1961 ମସିହାରେ ଗଠନ ହୋଇଥିଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଦୁଇଟି ବ୍ଲକ ଓ ଦୁଇଟି ପୌର ପରିଷଦ ନେଇ ଗଠିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସିପିଆଇ ଓ କଂଗ୍ରେସର ଦବଦବା ରହିଆସୁଛି। ତେବେ 2014 ମସିହାରେ ପ୍ରଥମ ଥର ପାଇଁ ଏହି ଆସନ ହାତେଇବାରେ ସଫଳ ହୋଇଥିଲା ବିଜେପି। ହେଲେ 2019 ମସିହାରେ ପ୍ରଥମ ଥର ଲାଗି ଏହି ଆସନରୁ ବିଜୟୀ ହୋଇଥିଲା ବିଜେଡି। ହେଲେ ବର୍ତ୍ତମାନ ବ୍ରଜରାଜନଗର ବିଜେଡିରେ ଦେଖାଦେଇଛି ଗୋଷ୍ଠୀ କଦଳ। କିଏ ହେବ ପ୍ରାର୍ଥୀ ତାକୁ ନେଇ ଛକା ପଞ୍ଝା ଚାଲୁ ରହିଛି। ନିର୍ବାଚନକୁ ନେଇକି ତ ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଉଛୁ। ମୋର ବହୁତ ଆଗରୁ ଆଲୋଚନା ହେଇଛି, କିନ୍ତୁ ଏବେ ଗ୍ରୀନ୍ ସିଗ୍ନାଲ ମିଳିନାହିଁ, କିନ୍ତୁ ବହୁତ ଆଗରୁ ମୋର ଆଲୋଚନା ସରିଯାଇଛି। ନିଶ୍ଚିତ ଭାବରେ ମୁଁ ଯେହେତୁ ସିଟିଂ MLA ହେଉଛି ଲଢ଼ିବା ସୁନିଶ୍ଚିତ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଆଦେଶ କରିବେ, ଯଦି ମୋତେ ସେ ସୁଯୋଗ ଦେବେ, ତ ମୁଁ ନିଶ୍ଚିତ ଭାବରେ ତାଙ୍କର ଜଣେ ସିପାହୀ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଜଣେ ସିପାହୀ ହିସାବରେ ମୁଁ ପାର୍ଟିକୁ ଆଗକୁ ନେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଗରିବ ଲୋକମାନଙ୍କର ଅଧିକାର ତାଙ୍କୁ ଦିଲେଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ା ଅଛି ସବୁକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଁ ସୁନିଶ୍ଚିତ ଭାବରେ ଯଦି ମୋତେ ଆଶୀର୍ବାଦ କରିବେ ମୁଁ ଲଢ଼ିବି। ଅନ୍ୟପଟେ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛି ବିଜେପି। ବିଜେପି ଏଥର ପ୍ରାର୍ଥୀ ବଦଳାଇ ନୂତନ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପଟେ ବରଗଡ଼ ସାଂସଦ ସୁରେଶ ପୂଜାରୀ ବରଗଡ଼ ଲୋକସଭା ଆସନ ପରିବର୍ତ୍ତେ ଏଥର ବ୍ରଜରାଜନଗର ବିଧାନସଭାରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ରଜରାଜନଗର ବିଜେପିରେ ଆଶାୟୀ ପ୍ରାର୍ଥୀଙ୍କ ଦେଖାଦେଇଛି ଲମ୍ବା ଲାଇନ୍। ସମସ୍ତ ଆଶାୟୀ ପ୍ରାର୍ଥୀ ନିଜ ନିଜ ସଂଗଠନ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଥିବା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦମ୍ ଦେଖାଉଛନ୍ତି ଦଳ। ନିଜ ନିଜ ପୋଷ୍ଟର ବ୍ୟାନର ଲଗାଇ ରଣନୀତି ଜୋରଦାର କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୂର୍ବରୁ ବ୍ରଜରାଜନଗର କଂଗ୍ରେସର ଗଡ଼ ଥିବାବେଳେ କଂଗ୍ରେସର ଗଡ଼ ଫେରାଇବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ମୁଁ ତ ସମ୍ବଲପୁର ଲୋକସଭାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲି, କିନ୍ତୁ ମୋତେ ବରଗଡ଼ ଲଢ଼ିବା ପାଇଁ କୁହାଗଲା। ଦଳ ନିଷ୍ପତ୍ତି କରେ, ଦଳ ଯେଉଁଟା ନିଷ୍ପତ୍ତି କରିବ ସେଇଟା ମୋର ଶିରୋଧାର୍ଯ୍ୟ, ମୋର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଯେଉଁଟା ନିଷ୍ପତ୍ତି କରିବେ ସେଇଟା ମଧ୍ୟ ଶିରୋଧାର୍ଯ୍ୟ, ଆଉ ଗଣମାଧ୍ୟମର ବନ୍ଧୁମାନେ ଆପଣଙ୍କର ଏତିକି ଆଗ୍ରହ ଅଛି ମୁଁ କେଉଁଠି ଛିଡ଼ା ହେବି ସେ ବାବଦରେ ଆପଣଙ୍କର ଆଗ୍ରହ ପାଇଁ ଧନ୍ୟବାଦ। ଆପଣଙ୍କର ପରାମର୍ଶ ମଧ୍ୟ ଯେଉଁଟା ଦେବେ ସେ ଦିଗରେ ମୁଁ କାମ କରିବି। କଂଗ୍ରେସ ଦଳ ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଦୁଇ ଥର ଧକ୍କା ଖାଇଛି, ସେଇଟା ତ ଅଟୋମେଟିକ୍ ସେଇଟା ଗୋଟେ କିଛି ଲସ୍ ହେଇଛି, କିନ୍ତୁ କଂଗ୍ରେସ ଦଳର ଅଣ୍ଟା ଭାଙ୍ଗି ନାହିଁ, ଅଣ୍ଟା ମଜବୁତ ଅଛି। ନିଶ୍ଚୟ କଂଗ୍ରେସ ଦଳ ଆଗକୁ ଭଲ କରିବ ଏବଂ ନିଶ୍ଚୟ ରାହୁଲ ଗାନ୍ଧୀଙ୍କ ମାନ ସମ୍ମାନ, ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଯାତ୍ରା ହେଲା, ଯେଉଁ ମାନ ସମ୍ମାନ ରଖାଇଥିଲେ, ଆପଣମାନେ ଦେଖିଥିବେ ବେଲପାହାଡ଼ରେ କେତେ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ, ସେଇଥିରୁ ଆପଣମାନେ ଜାଣିପାରୁଥିବେ କି କଂଗ୍ରେସ ଦଳ ବ୍ରୟାନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବି ବହୁତ ଭଲ ଭାବରେ ଅଛି। ଚଳିତ ଥର ନିର୍ବାଚନରେ ସ୍ଥାନୀୟ ନିଯୁକ୍ତି, ବିସ୍ଥାପନ ସମସ୍ୟାରୁ ନେଇ ପର୍ଯ୍ୟଟନସ୍ଥଳର ବିକାଶ ଆଦି ପ୍ରମୁଖ ମୁଦ୍ଦା ରହିଛି। ଏବେଠୁ ପ୍ରତିଟି ଦଳ ବଳ ଗୋଟାଇବାରେ ଲାଗିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।